କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କଳିଙ୍ଗ ନଗରଠାରେ ଗାୟତ୍ରୀ ପରିବାର ତରଫରୁ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଗାୟତ୍ରୀ ପରିବାରର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏହି ଉତ୍ସବକୁ ଅନେକ ହର୍ଷ ଉଲ୍ଲାସରେ ଆତ୍ମହରା ହୋଇ ଗାୟତ୍ରୀ ପରିବାର ଲୋକେ ଖୁବ୍ ଧୁମ୍ଧାମ୍ରେ ପାଳନ କରିଛନ୍ତି। ଗାୟତ୍ରୀ ପରିବାରର ଶହ ଶହ ଯୁବକ ଓ ଯୁବତୀମାନେ ଭାରତ ମାତାଙ୍କ ସ୍ଲୋଗାନ ଗାଇବା ସହ ବୀରପୁରୁଷଙ୍କ ବଳିଦାନ ଗାଥା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପବିତ୍ର ଗଣତନ୍ତ୍ର ଦିବସରେ ଅମର ମହାନ ଦେଶ ପ୍ରେମୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନଙ୍କ ପ୍ରତି ସମ୍ମାନ ଏବଂ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଲୋକଙ୍କୁ ପ୍ରେରଣା। ସେଥିପାଇଁ ଆମ୍ଭେ ଗର୍ବର ସହିତ କହୁଛୁ ଆମେ ଭାରତୀୟ। ଏବଂ ଏହି ଉତ୍ସବର ସର୍ବଶେଷରେ ଶତାଧିକ ପୁରୁଷ ଓ ମହିଳାମାନଙ୍କୁ ମିଷ୍ଟାନ୍ ବଣ୍ଟନ କରିଥିଲେ। ଅନ୍ୟପଟେ ବଡ଼ବିଲ ସହସବ ପଡ଼ିଆଠାରେ ମଧ୍ୟ 74ତମ ଗଣତନ୍ତ୍ର ଦିବସ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଇଛି। ସମ୍ମାନନୀୟ ଅତିଥି ଭାବେ ଭାରତୀୟ ସମ୍ବିଧାନ ଭାରତକୁ କିଭଳି ମହାନ କରିଛି ତାହା ମତ ପ୍ରକାଶ କରିଥିଲେ। ଭାରତ ମାତାର ଶାନ୍ତି ପ୍ରଗତି ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସିସିଟିଭି ନ୍ୟୁଜ୍।